आईपीएल स्टार्ट ହେଇନି ଗାଡ ମୋ ଧୋତି ଟାଣିଲଣି ନା ତମକୁ ଦୟା ମାୟା କିଛି ନାହିଁ ବିରାଟ ଭାଇ। ଦୟା ମାୟା ଯାଇଛି ଗାଧେଇବାକୁ ତୁ ମୋ ସାଙ୍ଗରେ ଗୋଟେ କଥା କହ ତୁ ନିଜକୁ ଦେଢଶହ ଟଙ୍କା ଚାର ପାଳି ଆମକୁ ହରାଇ ଦେଇଥିଲୁ ଏଇ ପାଳି ଭାବୁଛୁ ହରିବା ପାଇଛୁ କି ଆଉ ତ ଧୋତି ଫୁଲ ବିରାଟ ଭାଇ ୟାକୁ ଭଲ କିନା ଧର ୟାକୁ ଇଟଲି ଡୋସା ନ ଖେଳିକି ନ ଛାଡ଼ିଲେ ଏ ଶଶୁରକ ବହୁତ ରନ୍ ମାରୁଛି ଏତେ ରନ୍ ମାରିବ ଶୁଣ ଆମ ଟିମ୍ ଧୋଇ ନବ ୟାକୁ ଭଲ କିନା ଆଜି ଧର ଶଶୁରକ ଏମିତି ଚଳିବନି ଏପାଳି ଯେମିତି ହେଲେ ଆଇପିଏଲ୍ କପ୍ ଏପାଳି ଯେମିତି ହେଲେ ସଞ୍ଜୁ ତମ ଇଣ୍ଡିଆ ଟିମ୍ ଜାଗା ପାଇବ ତାଙ୍କ ପାଇଁ ଏମିତି ଫାଇନାଲକୁ ନେବେ ଯେ ତମ ଟିମ୍ ଧ୍ୱଂସ ହେଇଯିବ ଶଶୁରକ ତା ପାଖେ ତିନିଟା ଫାଷ୍ଟ ବୋଲର ଖତରନାକ ଅଛନ୍ତି ତମେ ନିଜକୁ ଦେଢଶହ ଭାବୁଛ ଆମ ଚେନ୍ନାଇ ଷ୍ଟାଡିୟମ କହିଲେ ତମକୁ ଏତେ ସହଜରେ ଛାଡ଼ିବୁ ନାହିଁ ତମେ ନିଜକୁ ଦେଢଶହ କି 200 ଭାବନି ଆମେ ତମକୁ ଜମା ତମେ ଛାଡ଼ିବୁ ନାହିଁ ଖାଲି ଖତରନାକ ଢଙ୍ଗରେ ବ୍ୟାଟିଂ କରିବୁ ତମେ ଖାଲି ତଳେ ପଡ଼ିବ ଏତେ ଭାବନି କି ତମେ ଆସିନ ଉଠେ ନବ ହାତରେ ନଡ଼ିଆ ତେଲ ଲଗେଇକି ନାଇବ ମୁଁ ବଲ ମାରିଲେ ଖାଲି ଖସିବ ସେଇ ହିସାବରେ ଭାବିକି ବୁଝିଲ।